ପଛରେ ଇଟ ପାଖରେ ନା ବାବା ଅଛନ୍ତି କେବେ ଏଠି ପଚାରିବା ପାଇଁ ତାଙ୍କୁ ଅଛନ୍ତି ଏଠି ପଚାରିବା ଡକେଇଦେବି ଡକାନ୍ତୁ ସେ କେତେବେଳେ ଆସୁଛନ୍ତି ଆଜ୍ଞା ଆପଣ ସ୍କୁଲର କ'ଣ ଅଛନ୍ତି ସାର୍ ପ୍ରଧାନ ଶିକ୍ଷକ ଅଛନ୍ତି ଆସିଷ୍ଟାଣ୍ଟ ଟିଚର ଅଛି ସାର୍ ଆଉ ପ୍ରଧାନ ଶିକ୍ଷକ କିଏ ଅଛନ୍ତି ମୀନା କୁମାର ତ୍ରିପାଠୀ ଆସିଛନ୍ତି ସାର୍ ଆସିବେ ସାର୍ ଆପଣ ସ୍କୁଲରେ ପିଉନ୍ କିଏ ନାହାନ୍ତି କି ସାର୍ ପିଲାମାନେ ହାତରେ କାମ କରାଉଛନ୍ତି ଆଉ ସାନ ସାନ କୁନି ପିଲାମାନେ ସାଙ୍ଗରେ ଝାଡ଼ୁ ମରାଉଛନ୍ତି ଏଇଟା କେତେ ପର୍ଯ୍ୟନ୍ତ କରେକ୍ଟ ସାର୍ ପାଇଁ କରିବନି ସେ ମୁଁ ଆପଣଙ୍କ ହାତରେ ଯୁକ୍ତି କରିବାକୁ ଚାହୁଁନି ନାଇଁ ଆଉ ସାନ ପିଲାଙ୍କ ହାତରେ କ'ଣ କାମ କରାଉଛନ୍ତି ଆପଣ ସେ ସ୍କୁଲର କାମ ମିଶିକି କରୁଛୁ ପିଲାଙ୍କୁ ପଚାରନ୍ତୁ ଆପଣ ଝାଡ଼ୁ ମାରୁନାହାନ୍ତି ତ ଝାଡ଼ୁ ମାରିଛି ପିଲାଙ୍କୁ ପଚାରନ୍ତୁ ଏବେ ମାରନ୍ତୁ ଏବେ କାହିଁକି ମାରୁନାହାନ୍ତି ପଚାରନ୍ତୁ ଆପଣ ଆପଣ ଆଜି କ'ଣ ପିଲାମାନେ ହାତରେ କାମ କରାଉଛନ୍ତି ଆଜି ନୁହଁ ମୁଁ ବି ମିଶିକି କରୁଛି ପିଲାଙ୍କ ହାତରେ ଆଜି ତ ଦେଖୁନାହାନ୍ତି ଏବେ ଆପଣ ମନା ମଧ୍ୟ କରୁନାହାନ୍ତି ଆପଣ ସେ ଛୋଟ ଝିଅଟା ଝାଡ଼ୁ ମାରିଛି ଆପଣ କାହିଁକି ମନା କରୁନାହାନ୍ତି ସେମାନେ ସବୁ ମିଶିକି କରିବେ ସ୍କୁଲ କାମ ମିଶିକି କରିବେ ପାଠ ପଢୁଛନ୍ତି ପଚାରନ୍ତୁ ପିଲା ପାଠ ପଢୁଛନ୍ତି କି ନାଇଁ ପିଲା ପାଠ ପଢୁଛନ୍ତି ଜଣା ପଡୁଛି ଆପଣ ଯୋଉ ଟାଇମରେ କାଢୁଛନ୍ତି ଇଏ ଅଫିସଟା ସ୍କୁଲଟା କେତେ 10:05 ଖୋଲିବେ ପିଲାମାନେ ଆସିକରି ଅଧଘଣ୍ଟା ଜଗିବେ କି ଆଉ ଆପଣ ହେଡ୍ ଦେଇ ଦିଆ তোর না কোন তোমার না কোন কো শ্রেণী পড়ছো কি নাম তোমার না দীপিকা তারিঙ্গি ও কো শ্রেণী পড়ছো তৃতীয় ଓହୋ କେ କହିଲା ଝାଡ଼ୁ ମାରିବା ପାଇଁ କେ କହିଲା ମା ଝାଡ଼ୁ ମାରିବା ପାଇଁ ସବୁଦିନ ତୁମେ ଏକା ମାରୁଛ ନା ଆଉ କିଏ ମାରୁଛି ମ୍ୟାଡ଼ାମ୍ ନମସ୍କାର ମ୍ୟାଡ଼ାମ୍ ଟାଇମ୍ ତ ହେଇଥିବନି କା କିନ୍ତୁ ଆମର ବସ୍ରେ ଆସୁଛି ନା ସେ ବସ୍ଟା 10ଟା ଭିତରେ ନାହିଁ କି ମ୍ୟାଡ଼ାମ୍ 9ଟା ଧୀରେ ସେ ବସ୍ଟା ଆଜି ଟିକେ ଲେଟ୍ କରିଦେଲା ସବୁଦିନ ଏମିତି ଲେଟ୍ ହେଉଛି ବୋଲି ଶୁଣିଲୁ ଆମେ ସବୁଦିନ ମାନେ ବସ୍ରେ ମୁଁ ତ ଆସିଛି ନା ସେଟା ମ୍ୟାଡ଼ାମ୍ ପିଲାମାନେ ଛୋଟ ଛୋଟ ପିଲାମାନେ ହାତରେ କାମ କରାଉଛନ୍ତି କ'ଣ କହିବେ ତାଙ୍କେ ଖୁସିରେ କରୁଛନ୍ତି ଆପଣ କ'ଣ ପାଖରେ ଥିବାର ଅଛି ଆପଣ ଲେଟ୍ରେ ଆସିଲେ କେମିତି ହେବ ମ୍ୟାଡ଼ାମ୍